କଦଳୀ ଗଛର ଧାର୍ମିକ ମହତ୍ତ୍ୱ ବିଷୟରେ ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ଶୁଭ ବିବାହ ବ୍ରତ ଅନୁଷ୍ଠାନରେ କଦଳୀ ଗଛକୁ ଶୁଭ ବୋଲି ମନାଯାଇ ଲଗାଯାଇଥାଏ। କଦଳୀ ମଞ୍ଜା, କଦଳୀ ଭଣ୍ଡା, କଦଳୀ ଗଛର ପତ୍ରରେ ଆମେ ଖାଇଥାଉ। ଆଉ ପାଚିଲା କଦଳୀ ତ ଆମେ ଖାଆନ୍ତି, କଞ୍ଚା କଦଳୀ ସବୁକୁ ଆମେ ଖାଆନ୍ତି। ଏହିପରି ଆମେ ଆଜି କଦଳୀ ଭଣ୍ଡାରେ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଆପଣମାନେ ଏହିପରି ଭାବରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଏଠି ଆମ ଜେଜେମା ବସିକି କଦଳୀ ଭଣ୍ଡାର ସେଇ ଯେଉଁ ମଝିରେ ଦେଖନ୍ତୁ ଗୋଟେ ଟାଣୁଆ ଅଂଶଟି ଥାଏ, ସେଇଟାକୁ କାଢ଼ିକି ବାହାର କରିଦେଉଛନ୍ତି। ଦେଖିପାରୁଛନ୍ତି କିପରି ଭାବରେ ସେ ମଝିଟାରୁ ବାହାର କରିଦେଉଛନ୍ତି। ଯେଉଁ ଫୁଲ ଭିତରେ ଗୋଟେ ଟାଣୁଆ ସରୁଆଟେ ଥିବ, ସେଇଟାକୁ ଆପଣମାନେ ବାହାର କରିଦେବେ। ନ ବାହାର କଲେ ଖାଇଲା ବେଳେ ସେଇଟା ଜମା ସିଝିବନି ଜମାରୁ, ଖାଇଲା ବେଳେ ଜମାରୁ ଭଲ ଲାଗିବନି ଖାଇବାକୁ ମଧ୍ୟ। କଦଳୀ ଭଣ୍ଡା ବହୁତ ଜଣ ଖାଇବା ମଧ୍ୟ ଜାଣିନାହାନ୍ତି। ଆପଣମାନେ ଏହିପରି ଭାବରେ ନିଶ୍ଚିନ୍ତ ବନାନ୍ତୁ। ଭିଟାମିନ୍ ଏ, ଭିଟାମିନ୍ ବି ଆଉ ଭିଟାମିନ୍ ଇ ବହୁତ ପରିମାଣରେ ରହିଛି ଏଇଥିରେ। ଭଣ୍ଡାର ଫୁଲରୁ ସେଇ ଟାଣୁଆ ଅଂଶଟିକୁ କାଢ଼ିଦେଲା ପରେ ଆମେ ଏହାକୁ ସରୁ ସରୁ କରି କାଟିକି ହଳଦୀ ଆଉ ଲୁଣ ପାଣିରେ କିନା ବତୁରେଇକି 10ରୁ 15 ମିନିଟ୍ ପ୍ରଥମେ ରଖିନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେଲା ପରେ ଦେଖିବେ ଠିକ୍ ଏହିପରି ଭାବରେ ହେଇଯାଇଥିବ। ଏହାକୁ ଆମେ ଭଲ ଭାବରେ, ଦେଖନ୍ତୁ କିପରି ଭାବରେ ମୁଁ ଚକଡ଼ି ଚକଡ଼ି ନେଉଛି, ଏମିତି ଥରେ ଚକଡ଼ି ନେବା, ପୁଣି କିଛି ସମୟ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ତା'ର କଷ ପାଣିଟା ବାହାରିଯିବ। ଏମିତି ଚକଡ଼ି ନେଲେ ପୁଣି କିଛି ସମୟ 5ରୁ 10 ମିନିଟ୍ ପୁଣି ରେଷ୍ଟ ଛାଡ଼ି ନେବା। ପୁଣି ଏହିପରି ଭାବରେ ଏମିତି କରିକି ଚକଡ଼ି ନେବା। ଏମିତି ତିନି ଚାରି ଥର ଏମିତି ଚକଡ଼ି ନେଲା ପରେ ଆମେ ଏହାକୁ ଗୋଟେ ଜାଗାକୁ ଚିପୁଡ଼ିକି କାଢ଼ି ନେବା। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ପରେ ଦେଖନ୍ତୁ, ମୁଁ ଚିପୁଡ଼ିକି ଭଲ ଭାବରେ ନେଇଗଲା ପରେ ଆଉ ଥରେ ପାଣି ଦେଇକି ଚିପୁଡ଼ିକି ନେଇଯାଇଛି। ଆଉ ଅଧିକା ଥର ଆଉ ଧୋଇବା ଆବଶ୍ୟକ ନାହିଁ। ତାପରେ ମୁଁ ପ୍ରେସରରେ ଦେଇଦେଉଛି ସେଇ ସବୁକୁ ଆଉ ଆଳୁ କିଛି କାଟିକି ନେଇଛି ଆଉ ପାଣି ଦେଉଛି। ଦେଖନ୍ତୁ, ଅଧିକା ପାଣି ଦେବାନି। ଦେଖିପାରୁଛନ୍ତି ମୁଁ କେତେ ପାଣି ଦେଇଛି। ତାପରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ପ୍ରେସରକୁ ଆମେ ବନ୍ଦ କରିକି ଦୁଇଟି ହୁଇସିଲ୍ ଦେଇନେବା। ଦେଖନ୍ତୁ, ଦୁଇଟି ହୁଇସିଲ୍ ଦେଇ ନେଇଥିଲି। ତାପରେ ଟିକେ ଥଣ୍ଡା ହେଇଯିବା ପରେ ତାକୁ ମୁଁ କାଢ଼ିକି ଯେତିକି ଏକ୍ସଟ୍ରା ପାଣି ଅଛି ତାକୁ ମୁଁ ଛାଙ୍କିକି ନେଇଯାଉଛି। ଯେହେତୁ ମୁଁ ଆଳୁ ଆଉ ଭଣ୍ଡା ଦେଇ ଦେଇଥିଲି, ସେଥିପାଇଁ ମୁଁ ଭଲ ଭାବରେ ଚିପୁଡ଼ିନି, ହାଲକା ହାତରେ ଚିପୁଡ଼ିକି ନେଇଛି। ଆପଣମାନେ ଚାହିଁଲେ ଖାଲି ଭଣ୍ଡାକୁ ସିଝେଇକି ଭଲ ଭାବରେ ଚିପୁଡ଼ିକି ନେଇ ଆସିପାରନ୍ତି। ଭଣ୍ଡା ତରକାରୀଟି ଆମେ ସୋରିଷ ତେଲରେ ରାନ୍ଧିବା, ସେଥିପାଇଁ ଟିକେ ଅଧିକା କି ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଦେଇଛି ଜିରା ଆଉ ତେଜପତ୍ର। ପରେ ମୁଁ ଦେଇ ନେଇଛି ଦୁଇଟି ପିଆଜ ମିଡ଼ିୟମ୍ ସାଇଜ୍ର। ଏବେ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଯଦି ଭଣ୍ଡାର ରେସିପି ଜମା କରିକି ଖାଇନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନିଅନ୍ତୁ ଆଉ ଆପଣ ବି ସେଭ୍ କରିନିଅନ୍ତୁ। ଦେଖିପାରୁଛନ୍ତି, ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଇଠି ଅଦା ରସୁଣର ପେଷ୍ଟ ଦେଇଦେବା। ଦେଲା ପରେ ଆମେ ଏହାର କଞ୍ଚା ବାସ୍ନା ଗୋଟେ ଥାଏ, ସେଇ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ପିଆଜ ସହିତ ମିଶାଇକି ଭଲ ଭାବରେ କଷି ନେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଅଳ୍ପ ଟିକେ ପାଣି ଦେଇ ନେଉଛି। ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଯେତିକି ରାଗ ଖାଇବେ ସେଇ ହିସାବରେ ଆପଣ ଏଠି ଲଙ୍କା ଗୁଣ୍ଡ ଦେବେ, ନହେଲେ କଞ୍ଚା ଲଙ୍କା ମଧ୍ୟ ନେଇପାରନ୍ତି। ଏଠି ଚିକେନ ମସଲା ନେଇଛି ଏଭରେଷ୍ଟର। ବିଲାତିଟି ବଡ଼ ଥିଲା, ସେଥିପାଇଁ ମୁଁ ଅଧ ଫାଳେ ବିଲାତି, ଦେଖନ୍ତୁ କେତେ ହେଇଛି, ତାକୁ ମୁଁ କାଟିକି ନେଇଛି ସରୁ ସରୁ କରିକି। ତାପରେ ମିଶେଇ ନେବା ସବୁ ମସଲାକୁ ଆଉ ମସଲାକୁ ଭଲ ଭାବରେ କଷି ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆପଣମାନେ ଏମିତି ମସଲାକୁ ମିଶାଇ ନେଲା ପରେ ଘୋଡ଼େଇ ଦେବେ। ଦେଖିବେ, ଶୀଘ୍ର ବିଲାତି ବି ସିଝିଯିବ ଆଉ ମସଲାରୁ ତେଲ ବି ଶୀଘ୍ର ଛାଡ଼ିଯିବ। ଦେଖିପାରୁଛନ୍ତି, ମୁଁ କିଛି ସମୟ ପରେ କେତେ ସୁନ୍ଦର ଭାବରେ ସବୁ ବିଲାତି ସିଝିଗଲାଣି। ଆଉ ଏପଟ ସେପଟ କରିନେବା। ଅଳ୍ପ ସମୟ ମଧ୍ୟରେ ମସଲା ବଢ଼ିଆ ଭାବରେ କଷି ହେଇଯିବ। ଏଇଠି ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯାହାଦ୍ୱାରା କି ବହୁତ ହି ଜବରଦସ୍ତ ଟେଷ୍ଟ ଆସିବ, ପୁରା ଚିକେନ୍ କଷା ଖାଇଲା ଭଳିଆ ଲାଗିବ। ଏବେ ମୁଁ ଅଳ୍ପ, ଦେଖନ୍ତୁ, ବେସନ ନେଉଛି। ଛୋଟ ଚାମଚରେ ଦେଢ଼ ଚାମଚ ଭଳିଆ ହେବ ମୁଁ ବେସନ ନେଉଛି, ଅଧିକା ବେସନ ଦେବାନି। ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ ଦେଖିବେ, ଯଦି ପାଣି ଥିବ ମସଲାରେ ତାହେଲେ ଦେବେନି। ଯେତେବେଳେ ପାଣି ମରିକି ମସଲାଟି ଭଲରେ କଷି ହେଇ ସାରିଥିବ, ମସଲାର କଞ୍ଚା ବାସ୍ନା ଯାଇ ସାରିଥିବ, ତାପରେ ଯାଇକି ଆପଣମାନେ ବେସନଟିକୁ ଆଡ଼୍ କରିବେ। ଦେଲା ପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏପଟ ସେପଟ କରି ଖାଲି କଷି ନେବେ। ତାପରେ ଦେଇନେବେ ଯେଉଁ ଭଣ୍ଡାକୁ ଯେଉଁ ଆମେ ସିଝେଇକି ରଖିଥିଲେ। ଦେଲା ପରେ ଆମେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲେ, ସିଝେଇଲା ଭିତରେ ଯେତିକି ଯାଇଥିବ। ଆଉ ଅଳ୍ପ ଟିକେ ଲୁଣ ଦେଲା ପରେ ଆମେ ମସଲା ସହିତ ଭଲ ଭାବରେ ଆମେ ମିଶାଇ ନେବା। କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିନେଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଲା ପରେ ଆମେ ଏହାକୁ ଏପଟ ସେପଟ କରିକି ଟିକେ ଫୁଟେଇ ନେବା। ତରକାରୀଟି ବନିକି ରେଡ଼ି ହେଇସାରିଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ହି ସୁନ୍ଦର ଲାଗିବ। ଏମିତି ବନାନ୍ତୁ, ଖାଆନ୍ତୁ, ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋତେ ଦେଉଥାନ୍ତୁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି। ବାଏ, ଜୟ ଜଗନ୍ନାଥ, ଟାଟା, love you all.